ମନ୍ତ୍ରୀ ମୁହଁ ଖୋଲିକି ତଦନ୍ତ ଭାର ଦିଅନ୍ତୁ, ତଦନ୍ତ ଭାର ଦିଅନ୍ତୁ, ଯାହାକୁ ଦେବା କଥା ଦେଇକି ବର୍ତ୍ତମାନ ମୋତେ ନ୍ୟାୟଟା ପ୍ରଦାନ କରନ୍ତୁ, ଚାଷୀମାନଙ୍କୁ ନ୍ୟାୟଟା ପ୍ରଦାନ କରନ୍ତୁ। ସମବାୟ ମନ୍ତ୍ରୀ ମୁହଁ ଖୋଲନ୍ତୁ ଆଉ ଚାଷୀଙ୍କୁ ନ୍ୟାୟ ଦିଅନ୍ତୁ, ହେଲେ ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରଣେନ୍ଦ୍ରଙ୍କ ମୁହଁରେ ତୁଣ୍ଡି କାହିଁକି? ସତ ଖୋଲିବାକୁ ସାହସ ଜୁଟାଇ ପାରୁନାହାନ୍ତି କାହିଁକି ରଣେନ୍ଦ୍ର? ବହୁଚର୍ଚ୍ଚିତ ଆଠଗଡ଼ ଗୁରୁଝାଟିଆ ସମବାୟ ସ୍କାମରେ ବିବାଦକୁ ଆସିଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ବୀରେନ୍ଦ୍ରଙ୍କୁ ସୁରକ୍ଷା ପାଇଁ ମୁହଁ ଖୋଲୁନାହାନ୍ତି କି ରଣେନ୍ଦ୍ର? ସୋସିଆଲ ମିଡିଆରେ ବେଶ ସକ୍ରିୟ ରହିଥିବା ମନ୍ତ୍ରୀ ରଣେନ୍ଦ୍ର ଓରଫ ରାଜା ସ୍ୱାଇଁଙ୍କ ନିରବତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଦେଖନ୍ତୁ ଏହି ସୋସିଆଲ ମିଡିଆ ପୋଷ୍ଟ ଉପରେ କେମିତି ତଦନ୍ତ ନିର୍ଦ୍ଦେଶ ଦେଇ ନିଜର ପାରିବା ପଣିଆ ଦେଖାଇବାକୁ ପ୍ରୟାସ କରୁଛନ୍ତି ମନ୍ତ୍ରୀ ରାଜା ସ୍ୱାଇଁ, ହେଲେ ନିଜ ନିର୍ବାଚନ ମଣ୍ଡଳୀରେ ହୋଇଛି ମେଗାସ୍କାମ। ଶୋଷଣର ଶିକାର ହୋଇଛନ୍ତି ଶହ ଶହ ଚାଷୀ, ଲୁଟ୍ ହୋଇଛି ଚାଷୀଙ୍କ କୋଟି କୋଟି ଟଙ୍କା, ହେଲେ ନିଜ ନିର୍ବାଚନ ମଣ୍ଡଳୀ କଥା ଆସିଲେ ମନ୍ତ୍ରୀଙ୍କ ମୁହଁରେ ତୁଣ୍ଡି କାହିଁକି? ସେପଟେ ସୋସାଇଟି ସେକ୍ରେଟାରୀ କହିଛନ୍ତି ମୁଁ ନିର୍ଦ୍ଦୋଷ, ବିଭାଗୀୟ ମନ୍ତ୍ରୀ ଚୁପ୍ ନ ରହି ଘଟଣାର ତଦନ୍ତ କରନ୍ତୁ। ଆଜ୍ଞା, ମୁଁ ଏଥିରେ କହୁଥିବା ବିଷୟରେ କିଛି ଜାଣିନି। ମୁଁ ବର୍ତ୍ତମାନ ଚାହୁଁଛି ଯେ ବର୍ତ୍ତମାନ ମୋତେ ନ୍ୟାୟ ମିଳୁ ଏବଂ ଚାଷୀମାନଙ୍କୁ ନ୍ୟାୟ ମିଳୁ। ମୁଁ ମନ୍ତ୍ରୀ ମହୋଦୟଙ୍କୁ ବି ଅନୁରୋଧ କରୁଛି ଯେ ବର୍ତ୍ତମାନ ଏହାର ସମ୍ପୂର୍ଣ୍ଣ ତଦାରଖ କରି ସତ୍ୟାସତ୍ୟ ଘଟଣା ଉନ୍ମୋଚନ କରନ୍ତୁ, କାହିଁକିନା ମୁଁ ଏ ବିଷୟରେ କିଛି ଜାଣିନି ନା କହିପାରିବିନି। ଚୌଦ୍ୱାର ବ୍ୟାଙ୍କରୁ ମୋ ନାଁରେ ଫଲ୍ସ ଚେକ୍ରେ ମୋ ସୋସାଇଟି ଆଠଗଡ଼ରେ ଥାଇକି 23 ନମ୍ବର ଆକାଉଣ୍ଟରେ ମାନେ ଫଲ୍ସ ଚେକ୍ରେ ବର୍ତ୍ତମାନ ଉଠାଯାଉଛି, ମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଦସ୍ତଖତ କରାହେଇକି ଉଠା ହେଇଛି 5.5 ଲକ୍ଷ ଟଙ୍କା। ଆପଣଙ୍କୁ ବି ଦେଖାଉଥିଲି ସେ ଯେଉଁ ଜିନିଷ, ତେଣୁ ମୁଁ ବି ବର୍ତ୍ତମାନ ଚାହୁଁଛି ଯେ ମୋତେ ବି ନ୍ୟାୟ ଦିଆଯାଉ। ଋଣ ଦେବା ନାଁରେ ଚାଷୀଙ୍କୁ ଲଗାଯାଇଛି ଚୂନ, ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା, ହେଲେ ବାବୁଙ୍କ ପକେଟରେ ଟଙ୍କା। ଆଉ ନ୍ୟାୟ ପାଇଁ ଏବେ ଚାଷୀମାନେ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନାୟନ୍ତ। ଶୁଣନ୍ତୁ ଚାଷୀ ଶୋଷଣ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ। ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ସମ୍ପୂର୍ଣ୍ଣ ହାତ ଅଛି, ତାଙ୍କରି ବଳରେ ଏମାନେ କହିଲେ। ମୁଁ ଥରେ କହିଲି ଆମେ ଯାଉଛୁ ରାଜାବାବୁଙ୍କୁ କହିବୁ, ନା ଯାଉ ନା କହିବ, ଗୋଟା ଓଡ଼ିଆରେ ଢୋଗ ଅଛି, କହିଲେ ଯେ ତମେ ଗୁହାରି କରିବ ଯାହାକୁ ଆମେ କରୁଛୁ ତାକୁ, ଯେ ସମ୍ପୂର୍ଣ୍ଣ ଟଙ୍କା ତ ଦିଅନ୍ତିନି, ଦିଅନ୍ତି ଗୋଟେ ଯୋଡ଼େ କିସ୍ତି ଦିଅନ୍ତି, କଣ୍ଟ୍ରାଲେ ଶୁଝି ପାରିବୁନି। ଆମେ କ'ଣ ନେଇଛୁ ଯେ ଶୁଝିବୁ, କାହିଁକି ଶୁଝିବୁ? ଆମ ଖାତାରେ ଯାହା ନାଁ ପଡ଼ିଛି, ଯାହା ଖାତାକୁ ଯାଇଛି, ସେଇ ହିଁ ଦାୟୀ, ସେଇ ହିଁ ଶୁଝିବ। ସେ ଜାଣିଥିବ କାହାକୁ ନେଇକି ଦେଇଛି କି କ'ଣ କରିଛି। ଟଙ୍କା ନ ନେଇ ଋଣ ଜନତାରେ ଚାଷୀ, ହେଲେ ମୁହଁ ଖୋଲୁନାହାନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।